ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ବରୁଣ ଆଣ୍ଡ ପ୍ରିୟା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ସାମ୍ବାର ପାଇଁ ଆମକୁ ପ୍ରଥମେ ଡାଲି ସିଝେଇବାକୁ ପଡ଼ିବ। ତ ସେଥିଲାଗି ଛୋଟ ଗୋଟା ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଡାଲି। ଡାଲି ମୁଁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ତ ଡାଲି ଆମେ ସିଝେଇ ନେବା। ମୁଁ ବର୍ତ୍ତମାନ ସବୁତକ ପ୍ରେସରରେ ପକାଇ ଦେଇଛି। ଏବେ ପାଣି ରିକ୍ୱାରମେଣ୍ଟ ହିସାବରେ ଦେଇଦେବା। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ, ହେଙ୍ଗୁ ଦେଇକି ପ୍ରେସଲି ହେବା ଭିତରେ ମୁଁ ପରିବା କାଟି ନେଇଛି। ମୁଁ ନେଇଛି ଭେଣ୍ଡି, ବାଇଗଣ, ମୁନିକା ଆଉ ମୂଳା। ତାପରେ କିଛି ମୁଁ ରସୁଣକୁ ଛେଚି ନେଇଛି, ପିଆଜ, ମେରସିଙ୍ଗା ପତ୍ର। ମୁଁ ଏତିକି ପରିବା ନେଇଛି। ଆପଣଙ୍କୁ ଯାହା ପରିବା ରିକ୍ୱାରମେଣ୍ଟ, ଆପଣ ନେଇପାରିବେ। ମୁଁ ଏବେ କଢ଼େଇରେ ତେଲ ପକାଇ ଦେଇଛି। ତାପରେ ଆମେ ଛୁଙ୍କ ପାଇଁ ମୁଁ ନେଇଯାଇଛି ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ବିରି ଡାଲି। ଏବେ ମୁଁ ଫୁଟଣ ଫୁଟେଇ ନେଇଯାଇଛି, ଦେଖନ୍ତୁ। ତାପରେ ସେଥିରେ ମୁଁ ପିଆଜ ଏଡ଼୍ କରିନେଇଛି। ପିଆଜ ଅଧା ଫ୍ରାଏ ହେବା ପରେ ଆମେ ସେଥିରେ ଭେଣ୍ଡିକୁ ଏଡ଼୍ କରିନେବା। ଭେଣ୍ଡିକୁ ଭଲସେ ଫ୍ରାଏ କରିନେବା, କାରଣ ସେଥିରେ ଲାଳ ଅଂଶ ରହେ। ତ ସେଥିଲାଗି ସେ ଭେଣ୍ଡିକୁ ପ୍ରଥମେ ଫ୍ରାଏ କରିନେବେ ଠିକ୍ସେ। ତାପରେ ମୁଁ ମୁନିକା ଆଉ ରସୁଣକୁ ଏଡ଼୍ କରିନେଇଛି। ମୁନିକା, ଭେଣ୍ଡି, ରସୁଣ ଭଲସେ ଫ୍ରାଏ ହେଲା ପରେ ମୁଁ ସବୁ ପରିବା ସେଥିରେ ଏଡ଼୍ କରିନେଇଛି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଆପଣ ଲୁଣକୁ ଦେଇଦେବେ। ସେଥିରେ ସବୁ ଏଡ଼୍ କରିଲା ପରେ ତାକୁ ଭଲସେ ଘାଣ୍ଟି ନେବେ। ଦେଖନ୍ତୁ, ପରିବା ଭଲସେ ଫ୍ରାଏ ହେଇଯାଇଛି। ତାପରେ ଆମେ ଯେଉଁ ତେନ୍ତୁଳିକୁ ବତୁରେଇକି ରଖିଥିଲେ, ସେଥିରେ ତେନ୍ତୁଳି ପାଣିକୁ ଆମେ ଦେଇଦେବା। ତାପରେ ଆମେ ସେଥିରେ କିଛି ପାଣି ଦେଇ ପରିବାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ଏବେ ପରିବା ସିଝିଯାଇଛି। ସେଥିରେ ଆମେ ଏଡ଼୍ କରିନେବା ଡାଲିକୁ। ସିଝିଥିବା ଡାଲିକୁ ମୁଁ ଏଡ଼୍ କରିନେଇଛି। ତାପରେ ଆମେ ସାମ୍ବାର ପାଉଡ଼ର ଏଡ଼୍ କରିନେବା। ତାପରେ କିଛି ସମୟ ପାଇଁ ଘୋଡ଼ଣୀ ଢାଙ୍କିକି ତାକୁ ବସେଇ ନେବା। ଦେଖନ୍ତୁ, ଏବେ ଆମର ସାମ୍ବାର ହୋଇଯାଇଛି। ଦେଖନ୍ତୁ, ମୁଁ ଏବେ ଗରମ ଗରମ ଭାତ ସହିତ ସାମ୍ବାର ସର୍ଭ କରିନେଇଛି। ମୋର ସାମ୍ବାରକୁ ଏନି ହାଉ ଆପଣ ବନେଇକି ଟେଷ୍ଟ କରିବେ ଆଉ ମୋତେ ଏନି ହାଉ କମେଣ୍ଟ କରିବେ। ଠିକ୍ ଅଛି। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ପୁଣି ଦେଖା ହେବା ଏନଦର ବ୍ଲଗ୍ରେ। Thank you.